ଖସୁଛି ପାରଦ, ବଢୁଛି ଶୀତ। ତିନି ଦିନ ଯାଏ ଜାଡ଼ରେ ଥରିବ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଜାଡ଼, ଶୀତ ପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସାରା ରାଜ୍ୟରେ ଶୀତ ଲହରି, ପ୍ରବଳ ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଆହୁରି ତିନି ଦିନ ଯାଏ ପ୍ରବଳ ଶୀତ। ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁ ପ୍ରବେଶ କରୁଥିବାରୁ ସାରା ରାଜ୍ୟରେ ଶରତର ପ୍ରକୋପ, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ଆଗାମୀ 24 ଘଣ୍ଟାରେ ଆମର ଶୀତ, ତୀବ୍ର ଶୀତ ଲହରୀ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରୁ ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏବଂ ଅନୁଗୁଳ। ବର୍ତ୍ତମାନ ଓଡ଼ିଶା ମଧ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଛି, କିନ୍ତୁ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନଥିବାରୁ ଆମର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଏଇ ଯେଉଁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ ଆମର ଆଗାମୀ 3 ଦିନ ଯାଏ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତଲହରୀର ପରିସ୍ଥିତି ସୃଷ୍ଟି ହୋଇଛି। 11 ଡିଗ୍ରୀ ତଳେ 11 ସହରରେ ପାରଦ, 5.5 ଡିଗ୍ରୀ ସହ ଫୁଲବାଣୀ ଓଡ଼ିଶାର ଥଣ୍ଡା ସହର। ଝାରସୁଗୁଡ଼ା 7.6, ବାରିପଦା 8.5, ଅନୁଗୁଳ 8.6, କୋରାପୁଟ 8.6, ଦାରିଙ୍ଗିବାଡ଼ି 9 ଡିଗ୍ରୀ, ଭବାନୀପାଟଣା 9.2, ବଲାଙ୍ଗୀର 9.4, କେନ୍ଦୁଝର 9.5, ବୌଦ୍ଧ 10.5, ତାଳଚେର 10.6 ଡିଗ୍ରୀ ତାପମାତ୍ରା ରହିବ। ସେପରି କଟକରେ 11 ଡିଗ୍ରୀ ଏବଂ ଭୁବନେଶ୍ୱରରେ 13.9 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ତେବେ କଟକର କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେବ। ସେହିପରି ଭୁବନେଶ୍ୱରରେ 10-11 ଡିଗ୍ରୀ ଭିତରେ ରହିବ ତାପମାତ୍ରା। ସର୍ବନିମ୍ନ ରାତ୍ରି ତାପମାତ୍ରା 5.5 ଡିଗ୍ରୀ ସେଲସିୟସ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ କରାଯାଇଛି। ଓଡ଼ିଶାର 9 ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସେଥିମଧ୍ୟରୁ ଝାରସୁଗୁଡ଼ାରେ 7.6, ବାରିପଦାରେ 8.5, ଅନୁଗୁଳ ଏବଂ କୋରାପୁଟରେ 8.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଉ ଆମର ଯେଉଁ ସର୍ବାଧିକ ସ୍ୱାଭାବିକଠାରୁ ରାତ୍ରି ତାପମାତ୍ରା ବ୍ୟବଧାନ ରହିଛି, ସେଥିମଧ୍ୟରେ ବାରିପଦାରେ ସ୍ୱାଭାବିକଠାରୁ 5 ଡିଗ୍ରୀ କମ୍ ରହିଛି ତାପମାତ୍ରା। ସେହିପରି ଅନୁଗୁଳଠାରେ 5.2 କମ୍ ରହିଛି ଏବଂ ଝାରସୁଗୁଡ଼ାଠାରେ 4.9 ରାତ୍ରି ତାପମାତ୍ରା କମ୍ ରହିଛି। ଆମର ଯେଉଁ ଆକ୍ସନ୍ ସଜେଷ୍ଟ କରାଯାଉଛି, ମୁଖ୍ୟତଃ ଭାବରେ ଆପଣ ରାତ୍ରି ସମୟରେ ଘର ମଧ୍ୟରେ ରୁହନ୍ତୁ, ତା ଛଡ଼ା ଆପଣଙ୍କର ଯେଉଁ ଦୈନନ୍ଦିନ ସାମଗ୍ରୀ ମଧ୍ୟ ଆୟୋଜନ କରି ରଖନ୍ତୁ। ଯଦି ଆପଣ ମୁଖ୍ୟତଃ ଭାବରେ ରାତ୍ରି ସମୟରେ 2-ହ୍ୱିଲର୍ସ ବା ବାଇକ୍ ଏବଂ ଖୋଲା କାର୍ରେ ମୁଭମେଣ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଶୀତ ପାଇଁ ସତର୍କତା ଜାରି କରାଯାଇଛି। ଏହି ସମୟରେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି, ବିଶେଷ କରି ବାଇକ୍ ନ ଚଲାଇବା ପାଇଁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।